ଜଗନ୍ନାଥ ପୁରୀ ମନ୍ଦିର ଏ ନାଁ ଶୁଣିଲେ ମନରେ ଭକ୍ତି ଆସେ। କିନ୍ତୁ ଏହା କେବଳ ଏକ ତୀର୍ଥସ୍ଥଳୀ ନୁହେଁ, ଏହା ଏମିତି ଏକ ସ୍ଥାନ ଯେଉଁଠି ବିଜ୍ଞାନର ନିୟମ ବି ହାର ମାନିଯାଏ। ତେବେ ଚାଲନ୍ତୁ ଆଜି ଏହାର କିଛି ଏମିତି ରହସ୍ୟକୁ ଖୋଲି ଦେଖିବା। ତେବେ ମନରେ ପ୍ରଶ୍ନ ଆସେ, ସତରେ ଆମର ପ୍ରାଚୀନ ବିଶ୍ୱାସ ଆଧୁନିକ ବିଜ୍ଞାନର ନିୟମକୁ ବଦଳି ଦେଇପାରେ? ଆଜି ଆମେ ଏହି ପ୍ରଶ୍ନର ଉତ୍ତର ଖୋଜିବାକୁ ଚେଷ୍ଟା କରିବା। ଦେଖନ୍ତୁ, ହିନ୍ଦୁ ଧର୍ମର ଯେଉଁ ଚାରିଧାମ ଅଛି ସେଥିମଧ୍ୟରୁ ଏହା ଅନ୍ୟତମ। କିନ୍ତୁ ଏହା ଖାଲି ଏକ ପବିତ୍ର ସ୍ଥାନ ନୁହେଁ, ଏହା ହେଉଛି ଏମିତି କିଛି ରହସ୍ୟର ଘର ଯାହାର ବୈଜ୍ଞାନିକ କାରଣ ଆଜି ପର୍ଯ୍ୟନ୍ତ କେହି ଖୋଜି ପାଇନାହାନ୍ତି। ଆଚ୍ଛା, ତେବେ ଆମେ ଆଜି ଏହି ରହସ୍ୟମୟ ଯାତ୍ରାରେ କ'ଣ ସବୁ ଦେଖିବା? ଆମେ କଥା ହେବା ରହସ୍ୟର ଏକ ମନ୍ଦିର, ସାଧାରଣ ଦୃଶ୍ୟରେ ଚମତ୍କାର, ଧ୍ୱନି ଓ ସଙ୍କେତ, ଦେବତାଙ୍କ ହୃଦୟ, ଅସରନ୍ତି ଭୋଜି ଆଉ ଶେଷରେ ବ୍ୟାଖ୍ୟାରୁ ପରେ ଥିବା ବିଶ୍ୱାସ ବିଷୟରେ। ଠିକ୍ ଅଛି, ତେବେ ଆମର ଯାତ୍ରା ଆରମ୍ଭ କରାଯାଉ। ପ୍ରଥମେ ଟିକେ ଇତିହାସକୁ ଦେଖିବା। ଏହି ମନ୍ଦିରକୁ ଗଙ୍ଗବଂଶର ରାଜା ଅନନ୍ତବର୍ମନ ଚୂଡ଼ଗଙ୍ଗଦେବ ତିଆରି କରାଇଥିଲେ। ଆଉ ଜାଣିଛନ୍ତି, ଏହାର ପ୍ରଥମ ରହସ୍ୟଟା ହିଁ ଏହାର ମୂର୍ତ୍ତି ଭିତରେ ଲୁଚି ରହିଛି। ଦେଖନ୍ତୁ, ବାକି ସବୁ ମନ୍ଦିରରେ ପଥର କିମ୍ବା ଧାତୁର ମୂର୍ତ୍ତି ଥାଏ, କିନ୍ତୁ ଏଠାରେ କାଠର ମୂର୍ତ୍ତି ପୂଜା ପାଆନ୍ତି। ଏଇଠୁ ହିଁ ଆରମ୍ଭ ହୁଏ ରହସ୍ୟ। ଆଗକୁ ବଢ଼ିବା। ଏବେ ଆସନ୍ତୁ ମନ୍ଦିରର ସେହି ଚମତ୍କାରଗୁଡ଼ିକ ବିଷୟରେ କଥା ହେବା, ଯାହା ଆମେ ସମସ୍ତେ ଖୋଲା ଆଖିରେ ଦେଖିପାରିବା, କିନ୍ତୁ ତା ପଛର କାରଣ ବୁଝିପାରିବା ନାହିଁ। ହଁ, ଏ ତିନିଟା କଥାକୁ ଟିକେ ଭଲ ଭାବରେ ଦେଖିବା। ପ୍ରଥମ କଥା, ମନ୍ଦିରର ମୁଖ୍ୟ ଚୂଡ଼ା ବା ଶିଖରର ଛାଇ କେବେ ବି ମାଟିରେ ପଡ଼େନି, ଦିନର ଯେକୌଣସି ସମୟ ହେଉନା କାହିଁକି। ଦ୍ୱିତୀୟରେ, ଉପରେ ଯେଉଁ ସୁଦର୍ଶନ ଚକ୍ର ଅଛି ତାକୁ ଯେଉଁଆଡ଼ୁ ବି ଦେଖିଲେ ଲାଗିବ ସତେ ଯେମିତି ସେ ଆମ ଆଡ଼କୁ ହିଁ ମୁହଁ କରିଛି। ଆଉ ସବୁଠୁ ଆଶ୍ଚର୍ଯ୍ୟଜନକ କଥା, ମନ୍ଦିର ଉପରେ କୌଣସି ପକ୍ଷୀ ଏପରିକି ବିମାନ ବି ଉଡ଼େନା। ଏସବୁର ଉତ୍ତର ଆଜି ପର୍ଯ୍ୟନ୍ତ କାହା ପାଖରେ ନାହିଁ। ଏବେ ଆସନ୍ତୁ ଟିକେ ଧ୍ୱନି ଆଉ ପବନ ସହିତ ଜଡ଼ିତ କିଛି ରହସ୍ୟ ବିଷୟରେ ଜାଣିବା। ଏଇଟା ଏମିତି ଗୋଟେ ଅନୁଭବ ନା, ଯିଏ ଯାଇଛି ସେ ହିଁ ଜାଣିଛି। ମନ୍ଦିରର ଯେଉଁ ମୁଖ୍ୟ ଦ୍ୱାର ଅଛି, ସିଂହଦ୍ୱାର, ତା ବାହାରେ ଠିଆ ହେଲେ ସମୁଦ୍ରର ଗର୍ଜନ ପୁରା ସ୍ପଷ୍ଟ ଶୁଭିବ। କିନ୍ତୁ ମାତ୍ର ଗୋଟିଏ ପାଦ ଭିତରକୁ ପକାଇଲେ ସବୁ ଶାନ୍ତ। ସମୁଦ୍ରର ଶବ୍ଦ ହଠାତ୍ ଗାୟବ ହୋଇଯିବ। ଆଉ ମଜାର କଥା, ପୁଣି ଗୋଟେ ପାଦ ପଛକୁ ଆସିଲେ ସେହି ଗର୍ଜନ ପୁଣି ଥରେ ଶୁଭିବ। ଏହା କେମିତି ସମ୍ଭବ? ଆଉ ଗୋଟେ କଥା ଦେଖନ୍ତୁ, ମନ୍ଦିର ଚୂଡ଼ାରେ ଯେଉଁ ପତାକା ଲାଗିଛି, ଯାହାକୁ ପତିତ ପାବନ ବାନା କୁହାଯାଏ, ସେଇଟା ସବୁବେଳେ ପବନ ଯେଉଁ ଦିଗରେ ବହୁଥାଏ ତାର ଓଲଟା ଦିଗରେ ଉଡ଼େ। ଏହା କେମିତି ହୁଏ? କୌଣସି ସାଧାରଣ ପତାକା ପାଇଁ ତ ଏହା ପୁରା ଅସମ୍ଭବ। ଖାଲି ସେତିକି ନୁହେଁ, ଏହି ପତାକା ସହ ଗୋଟେ ବହୁତ ବଡ଼ ପରମ୍ପରା ବି ଜଡ଼ିତ ଅଛି। ପ୍ରତିଦିନ ସନ୍ଧ୍ୟାରେ ଜଣେ ପୂଜାରୀ ସେହି ଉଚ୍ଚ ଚୂଡ଼ାକୁ ଚଢ଼ି ପତାକା ବଦଳାନ୍ତି। ଆଉ ବିଶ୍ୱାସ ଅଛି ଯେ ଯଦି କୌଣସି ଦିନେ ଏହି କାମ ବନ୍ଦ ହୋଇଯାଏ, ତେବେ ମନ୍ଦିର ଆଗାମୀ 18 ବର୍ଷ ପାଇଁ ବନ୍ଦ ହୋଇଯିବ। କେତେ ବଡ଼ କଥା ଭାବନ୍ତୁ ତ! ଏତେ ସବୁ ପରେ ଏବେ ଆମେ ଯିବା ମନ୍ଦିରର ସବୁଠାରୁ ବଡ଼, ସବୁଠାରୁ ଗଭୀର ରହସ୍ୟ ଆଡ଼କୁ। ଆଉ ଏହି ରହସ୍ୟ ସିଧାସଳଖ ମହାପ୍ରଭୁଙ୍କ ମୂର୍ତ୍ତି ସହିତ ହିଁ ଜଡ଼ିତ। ପ୍ରତି 12 ବର୍ଷରେ ଥରେ ନବକଳେବର ହୁଏ। ଏହାର ଅର୍ଥ ହେଉଛି ନୂଆ ଶରୀର ଧାରଣ କରିବା। ଯେତେବେଳେ ଦିଅଁଙ୍କର ପୁରୁଣା କାଠ ମୂର୍ତ୍ତି ବଦଳରେ ନୂଆ ମୂର୍ତ୍ତି ସ୍ଥାପନ କରାଯାଏ, ଏହାକୁ ଦେବତାଙ୍କ ପୁନର୍ଜନ୍ମ ବୋଲି କୁହାଯାଏ। କିନ୍ତୁ ଏହି ପବିତ୍ର କାମ ଭିତରେ ହିଁ ଲୁଚି ରହିଛି ସେହି ବଡ଼ ରହସ୍ୟ। ଆପଣମାନେ କଳ୍ପନା କରିପାରିବେନି ଏହି ସମୟରେ କେତେ ଗୋପନୀୟତା ରଖାଯାଏ। ସେହି ରାତିରେ ପୁରାପୁରି ସହରର ଲାଇଟ୍ କାଟି ଦିଆଯାଏ ସରକାରଙ୍କ ତରଫରୁ। ମନ୍ଦିରକୁ ଚାରିଆଡ଼ୁ ସୁରକ୍ଷାକର୍ମୀ ଘେରି ରହନ୍ତି। ଆଉ ଯେଉଁ ମୁଖ୍ୟ ପୂଜାରୀ ଏହି କାମ କରନ୍ତି, ତାଙ୍କ ଆଖିରେ ପଟି ବନ୍ଧାଯାଏ। ଏପରିକି ତାଙ୍କ ହାତରେ ଦସ୍ତାନା ପିନ୍ଧାଇ ଦିଆଯାଏ, ଯାହାଫଳରେ ସେ ସେହି ଜିନିଷକୁ ସିଧାସଳଖ ଛୁଇଁପାରିବା ନାହିଁ। ତେବେ ସେହି ପୂଜାରୀ ଜଣକ କ'ଣ କରନ୍ତି? ସେ ପୁରୁଣା ମୂର୍ତ୍ତି ଭିତରୁ ଏକ ପଦାର୍ଥ ବାହାର କରି ନୂଆ ମୂର୍ତ୍ତିରେ ସ୍ଥାପନ କରନ୍ତି। ଏହି ପଦାର୍ଥକୁ ହିଁ କୁହାଯାଏ ବ୍ରହ୍ମ ପଦାର୍ଥ। କିନ୍ତୁ ଏହା ପ୍ରକୃତିରେ କ'ଣ ଜିନିଷ, ତାହା ଆଜି ପର୍ଯ୍ୟନ୍ତ କେହି ବି ଜାଣିନାହାନ୍ତି। ଏହା ହିଁ ମନ୍ଦିରର ସବୁଠାରୁ ବଡ଼ ରହସ୍ୟ। ଆଉ ଯେଉଁ କେତେଜଣ ପୂଜାରୀଙ୍କୁ ଏହି ସ୍ଥାନାନ୍ତର କରିବାର ସୌଭାଗ୍ୟ ମିଳିଛି, ସେମାନଙ୍କର ଅନୁଭବ ଶୁଣିଲେ ଆହୁରି ଆଶ୍ଚର୍ଯ୍ୟ ଲାଗେ। ସେମାନଙ୍କ ମଧ୍ୟରୁ ଜଣେ କହିଥିଲେ, ଏହା ଏକ ଜୀବନ୍ତ ଜିନିଷ ପରି ଲାଗେ, ସତେ ଯେମିତି ଗୋଟେ ଠେକୁଆ ମୋ ହାତରେ ଡେଉଁଛି। ଭାବିପାରୁଛନ୍ତି? ତେବେ ଏହି ବ୍ରହ୍ମ ପଦାର୍ଥ ପ୍ରକୃତିରେ କ'ଣ? ଏହାକୁ ନେଇ ଯେଉଁ ବିଶ୍ୱାସ ରହିଛି ତାହା କୁହେ ଯେ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ତାଙ୍କର ମାନବ ଲୀଳା ସାରି ଦେହତ୍ୟାଗ କଲେ, ତାଙ୍କର ଶରୀର ତ ପଞ୍ଚଭୂତରେ ଲୀନ ହୋଇଗଲା, କିନ୍ତୁ ତାଙ୍କର ହୃଦୟ
ତାହା ଜୀବନ୍ତ ଓ ସ୍ପନ୍ଦିତ ରହିଥିଲା ଆଉ ବିଶ୍ୱାସ କରାଯାଏ ଯେ ସେହି ଜୀବନ୍ତ ହୃଦୟ ହିଁ ଆଜି ପର୍ଯ୍ୟନ୍ତ ଜଗନ୍ନାଥଙ୍କ ମୂର୍ତ୍ତି ଭିତରେ ବ୍ରହ୍ମ ପଦାର୍ଥ ରୂପରେ ସୁରକ୍ଷିତ ଅଛି। ବାଃ, କେତେ ଗଭୀର ରହସ୍ୟ ନୁହେଁ? ଆଚ୍ଛା, ଏବେ ଆସନ୍ତୁ ଏକ ଏମିତି ଚମତ୍କାର ବିଷୟରେ ଜାଣିବା ଯାହା ପ୍ରତିଦିନ ସମସ୍ତଙ୍କ ସାମ୍ନାରେ ଘଟେ, ଆଉ ଏହା ଯୋଡ଼ିତ ମନ୍ଦିରର ରୋଷେଇଶାଳା ଓ ମହାପ୍ରସାଦ ସହିତ। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଏହି ମନ୍ଦିରର ରୋଷେଇଶାଳାରେ ପାଖାପାଖି 800 ଲୋକ କାମ କରନ୍ତି। ସେମାନଙ୍କ ମଧ୍ୟରେ 500 ଜଣ ରୋଷେଇଆ ଆଉ 300 ଜଣ ସହାୟକ। ଏତେ ବଡ଼ ରୋଷେଇଶାଳା! ଆଉ ରୋଷେଇଶାଳର ପ୍ରଥମ ଚମତ୍କାରଟା କ'ଣ ଜାଣିଛନ୍ତି? ପ୍ରତିଦିନ ସେଠାରେ ଯେତିକି ଖାଦ୍ୟ ରନ୍ଧା ହୁଏ ତାହା କେବେ ବି ସରେ ନାହିଁ। ଦିନକୁ କିଛି ହଜାର ଲୋକ ଆସନ୍ତୁ କି ଲକ୍ଷେ ଲୋକ ଆସନ୍ତୁ, ସମସ୍ତଙ୍କ ପାଇଁ ପ୍ରସାଦ ମିଳିଯାଏ। ଆଉ ସବୁଠୁ ବଡ଼ କଥା ହେଲା, ଦିନ ଶେଷରେ ସେଥିରୁ କିଛି ବି ବଳେ ନାହିଁ, ଟିକେ ବି ନଷ୍ଟ ହୁଏ ନାହିଁ। ଏହା ପ୍ରତିଦିନ ଘଟେ। ଏବେ ଆସନ୍ତୁ ରନ୍ଧା ପ୍ରଣାଳୀ ବିଷୟରେ ଦେଖିବା। ଏଠି କାଠ ଚୁଲି ଉପରେ 7ଟି ହାଣ୍ଡି ଗୋଟେ ଉପରେ ଗୋଟେ କରି ରଖାଯାଏ। ଆମ ସାଧାରଣ ବୁଦ୍ଧି କ'ଣ କହେ? ତଳ ହାଣ୍ଡିରେ ପ୍ରଥମେ ରନ୍ଧା ହେବ, କାରଣ ସେଇଟା ନିଆଁର ପାଖରେ ଅଛି। କିନ୍ତୁ ଏଠି ହୁଏ ଠିକ୍ ଓଲଟା। ସବା ଉପରେ ଥିବା ହାଣ୍ଡିରେ ଖାଦ୍ୟ ପ୍ରଥମେ ରନ୍ଧା ହୁଏ, ଆଉ ସବା ତଳେ ନିଆଁ ପାଖରେ ଥିବା ହାଣ୍ଡିରେ ଖାଦ୍ୟ ଶେଷରେ ରନ୍ଧା ହୁଏ। ଏହା କିପରି ସମ୍ଭବ, ତାର କୌଣସି ବୈଜ୍ଞାନିକ କାରଣ ନାହିଁ। ଆମେ ତ ଏତେ ସବୁ ରହସ୍ୟ ବିଷୟରେ କଥା ହେଲେ, ଏବେ ଟିକେ ଭାବିବାର ସମୟ ଆସିଛି ଯେ ଏ ସବୁର ପ୍ରକୃତ ଅର୍ଥ କ'ଣ ହୋଇପାରେ। ଏ ବିଶ୍ୱାସ ଆଉ ଅଜଣା କଥାଗୁଡ଼ିକର ମିଳନ ବିଷୟରେ ଟିକେ ଚିନ୍ତା କରିବା। ତେବେ ଆମେ କ'ଣ ଦେଖିଲେ? ଗୋଟେ ଛାଇହୀନ ଚୂଡ଼ା, ଗୋଟେ ନୀରବ ସିଂହଦ୍ୱାର, ପବନକୁ ଅମାନ୍ୟ କରୁଥିବା ପତାକା, ଗୋଟେ ଗୁପ୍ତ ଓ ଜୀବନ୍ତ ବ୍ରହ୍ମ ପଦାର୍ଥ, ଆଉ ଶେଷରେ ସବୁ ତର୍କକୁ ଭୁଲ ପ୍ରମାଣିତ କରୁଥିବା ଗୋଟେ ରୋଷେଇଶାଳା। ଏଗୁଡ଼ିକ ଖାଲି ଘଟଣା ନୁହେଁ, ବରଂ ଏହା ପଛରେ ରହିଛି କୋଟି କୋଟି ଲୋକଙ୍କର ଅତୁଟ ବିଶ୍ୱାସ। ତେବେ ଶେଷରେ ଗୋଟିଏ ପ୍ରଶ୍ନ ମନକୁ ଆସେ, ଯେଉଁଠି ବୈଜ୍ଞାନିକ ଉତ୍ତର ମିଳେ ନାହିଁ, ଯେଉଁଠି ବିଜ୍ଞାନର ସୀମା ଶେଷ ହୋଇଯାଏ, ସେଠାରେ ଏହି ରହସ୍ୟଗୁଡ଼ିକ